ଜୟ ଜଗନ୍ନାଥ ସାଙ୍ଗମାନେ, ଆଲୋକର ପର୍ବ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭଗବାନ ସମସ୍ତଙ୍କ ଜୀବନରେ ଆଲୋକ ଭରି ଦିଅନ୍ତୁ। ଗୋଟେ ମନର କଥା ସେୟାର କରିବି ବୋଲି ଭାବିଲି। ମାନେ କେବେ ମୁଁ କାହା ଆଗରେ ସେୟାର କରିପାରିନି, ମାନେ ମୋ ମନର ଭାବନାଟାକୁ ଏଇଟାକୁ ଆଜି ଭାବିଲି ସେୟାର କରିବି ବୋଲି। ମନ୍ଦିର ଯାଇଥିଲି, ସେଠି ମନ୍ଦିର ବେଢ଼ାରେ ବହୁତ ସମୟ ବସିଲି, ବହୁତ କିଛି କଥା ଭାବିଲି, କାନ୍ଦିଲି, ମାନେ ଯାହା ବି କିଛି ହଉ ମୋ ମନର ଦୁଃଖ। ତାପରେ ଆସିଲି, ଆସିକି ଭାବିଲି ମୁଁ ନିଶ୍ଚିତ ସେୟାର କରିବି ଏଇ କଥାଟି। କାଲିର ଘଟଣା ଏଇଟା, ମାନେ 22-25 ଦିନ ହେଇଯିବ ମୋ ଦେହ ଟିକେ ଅସୁସ୍ଥ ଅଛି। ତ ସେଥିପାଇଁ ମାନେ ଯଦି ମୋତେ ଗୋଟେ ରାତି ନିଦ ହେଉଛି, ଆଉ ଗୋଟେ ରାତି ମୋତେ ଟୋଟାଲ୍ ନିଦ ହେବନି, ପୁରା ରାତି ସାରା ମୁଁ ସେମିତି ଚାହିଁକି ଥିବି। ସକାଳୁ ଦେହ ହାତ ପୁରା ମାନେ ବଥା ହେଇଯିବ, ମୁଣ୍ଡ ଫୁଣ୍ଡ ଘୁରେଇବ, ବହୁତ ଯନ୍ତ୍ରଣା ହୁଏ। କାଲି କ'ଣ ହେଇଛି ନା, ମୁଁ ସେମିତି ଖାଇକି ଶୋଇବା ପାଇଁ ଆସିଲି, ଟୋଟାଲି ମୋତେ ନିଦ ହେଲାନି। ମୁଁ ଯେତେ ଚେଷ୍ଟା କଲି ଟିକେ ନିଦ ହେଇଯାଉ, ଜମା ବି ମୋ ଆଖିକି ନିଦ ଆସିଲାନି। ଦେଇକି ବହୁତ ସମୟ ବସିଲି, ଉଠିକି ଚାଲିଲି କିଛି ସମୟ, ଲାଇଟ୍ ଦେଇକି ବସିଲି, ଏମିତି ହେଲି। ତାପରେ 3ଟା 5 ହେଇଛି, ମୁଁ କବାଟ ଖୋଲିକି ବାହାରକୁ ଗଲି। ବାହାରକୁ ମାନେ ରୁମ୍ ବାହାରକୁ ଗଲି। ଗଲାବେଳକୁ ମୋ ବାପା ବସିକି ତେଲ ଲଗେଇ ହେଉଛନ୍ତି ଗାଧୋଇବା ପାଇଁ। ମୋତେ ଦେଖିକି ପଚାରିଲେ, ବାପା ମୋତେ ପାଗୁଳୁ ବୋଲି ସମ୍ବୋଧନ କରନ୍ତି, ପଚାରିଲେ ପାଗୁଳୁ ତ ନିଦ କ'ଣ ଭାଙ୍ଗିଗଲା? ମୁଁ ସେଠୁ କହିଲି ବାପା ମୋତେ ନିଦ ହେଉନି ରାତିରେ। ସେଠୁ ମୋତେ ପଚାରିଲେ କ'ଣ ପାଇଁ? ମୁଁ କହିଲି ଜାଣିନି ବାପା, ଯଦି ଦିନେ ନିଦ ହେଉଛି ଆଉ ଗୋଟେ ଦିନ ଜମା ବି ମୋ ଆଖିକି ନିଦ ଆସୁନି, କ'ଣ ପାଇଁ ଆସୁନି ମୁଁ ଜାଣିନି, ମୁଁ ଯେତେ ଚେଷ୍ଟା କଲେ ବି ମୋ ଆଖିକି ନିଦ ଆସୁନି। ସେଠୁ ବାପା କହିଲେ ହଉ ଠିକ୍ ଅଛି, ତୁ ଯା ଶୋଇବୁ, କହି କବାଟ ଦେଇଦେଇକି ପଳେଇଲେ। ତାପରେ ପୁଣି ଉଠିଗନି, ବାପା କହିଲେ ହଉ ଆ ମୁଁ ତୋ ମୁଣ୍ଡରେ ଅମୃତାଞ୍ଜନ ମାରିଦେଉଛି, ତାପରେ ତୋତେ ଭଲ ଲାଗିବ, ଟିକେ ନହେଲେ ଏସି ଦେଇଯେ ଭଲରେ ନିଦ ହେଇଯିବ, ଶୋଇପଡ଼ିବୁ। ମୁଁ କହିଲି ନା ବାପା ମୋତେ ନିଦ ହେଉନି। ସେଠୁ ମୁଁ କହିଲି ହଉ ତମେ ଠିକ୍ ଅଛି ଗାଧେଇବ, ମୁଁ ଟିକେ ପାଣି ଗରମ କରିଦେଉଛି, ଜଗ୍ରେ ବସେଇ ଦେଉଛି, ଗାଧେଇବ। ବାପା ସବୁବେଳେ ଗରମ ପାଣିରେ ଗାଧାନ୍ତି, ଯେହେତୁ ବହୁତ ଭୋରୁ ଗାଧାନ୍ତି। ଦେଇକି ମନା କଲେ, କହିଲେ ନା ନା ମୁଁ ଥଣ୍ଡା ପାଣିରେ ଗାଧେଇ ଦେବି, ମା ଥିଲେ କରିକି ଦେବ। ମା ଯେହେତୁ ଟିକେ ଶୋଇପଡ଼ିଛି, ତା ଦେହ ଭଲ ନାହିଁ, ବାପା ଆଉ ଡାକି ନାହାନ୍ତି। ବାପା ଉଠିଲେ ହିଁ ମା ଉଠି ପଡ଼େ ସାଙ୍ଗେ ସାଙ୍ଗେ, କିନ୍ତୁ ତା ଦେହ ଟିକେ କାଲି ଭଲ ନାହିଁ, ସିଏ ଶୋଇପଡ଼ିଛି ଆଉ 3ଟାରେ ଉଠି ନାହିଁ। ଦେଇକି ପାଣି ଗରମ କରତେ ଯାଉଛି, ମୋ ବାପା ମୋତେ କରେଇ ଦେଲେନି, ଛଡ଼େଇ ଦେଲେ। ମାନେ ମୁଁ ବୁଝିପାରେନି, ମାନେ ସେଇଟା ମୋ ମା କରିକି ଦେବ, ମାନେ ମାଆର ଟିକେ ଡେରି ହେଇଗଲେ ବାପା ରାଗିବେ, କିନ୍ତୁ ସେଇଟା ତାଙ୍କ ଉପସ୍ଥିତିରେ ଯଦି ଆମେ କିଛି କାମ କରିଦେବୁ, ମାନେ ସେ ଜମା କରେଇ ଦେବେନି। ତାଙ୍କ ଅନୁପସ୍ଥିତିରେ ହଁ କରିକି ରଖିଦେଇଥିବୁ ଠିକ୍ ଅଛି, ଉପସ୍ଥିତିରେ କଲେ ମୁଁ କରିଦେବି, ତମେ କାହିଁକି ଏମିତି ହେଉଛ ସବୁ ଏମିତି କହିବେ। ତାପରେ ମୋତେ ପୁଣି ଘର ଭିତରେ କହିଲେ ତୁ ଯା ଶୋଇବୁ ଯା, କହିକି କବାଟଟାକୁ ସେପଟୁ ଲକ୍ କରିନେଲେ, କହିଲେ ଶୋଉଥିଲି କିନା ବେଶୀ କଥା କହନା। ପୁଣି ମୁଁ କହିଲି ବାପା ମୋତେ ନିଦ ହେଉନି। ସେଇଠୁ ବାପା ପୁରା ଟିକେ କାନ୍ଦ କାନ୍ଦ ମୁହଁ ହେଇକି ମୋତେ କହିଲେ ପାଗଳୁ କାହିଁକି ଏମିତି ହେଉଛୁ, ଆଁ ଯାହା ଶୋଇବୁ ଯା, କାହିଁକି ଏମିତି ହେଉଛୁ, ଯାହା ତ ହେଇଯାଇଛି ହେଇଯାଇଛି, କ'ଣ ପାଇଁ ଏମିତି ହେଉଛୁ। ସେଇଠୁ ଆଉ ନିଦ ହେଲାନି। ପୁଣି ଉଠିକି ଆସିଲି, ଆସିକି ମୁଁ ଭାବିଲି ବାପାଙ୍କୁ ଟିକେ ଚା କରିକି ଦେବି, ଗାଧେଇକି ଆସିଲେଣି। ସେଇଠୁ କବାଟ ତାପରେ ମୋ ଭଉଣୀ ଉଠିଲା ପରେ ଫୋନ୍ କଲା ବାପାଙ୍କୁ, ବାପା ପୁଣି କବାଟ ଖୋଲିଲେ, ଦେଇକି ଯାଇକି ଚା ବସେଇଲି। ଦେଖିଲା ବେଳକୁ ବାପା ତାଙ୍କର ଧ୍ୟାନରେ ବସିଯାଇଛନ୍ତି ଠାକୁର ଘରେ, ଆଉ ଡରରେ ଯାଚିଲେନି ବାପାଙ୍କୁ ଚା, ସେ ପାଟି କରିବେ ତୋତେ କିଏ କହୁଥିଲା କରିତେ। ସେଠୁ ନିଜେ ପିଇଦେଲି ନାଲି ଚା, ଲେମ୍ବୁ ଯେହେତୁ ପଡ଼ିଥିଲା ପିତା ହେଇଯିବ, ନିଜେ ପିଇଦେଲି ଚାଟାକୁ। ପିଇ ସାରିଲା ପରେ ତାପରେ ପୁଣି ମା ଉଠିଲା, ବାପାଙ୍କୁ ଚା କରିକି ଦେଲେ। ବାପା ତାଙ୍କର 4:30ରେ ବାହାରିକି ଗଲେ ଚରମ୍ପା। ମୁଁ କହିବାର ଇଏ ହେଉଛି, କିନ୍ତୁ ବାପା ମାନେ ଘରେ ସେଇଟା ମାଆକୁ କହୁଥିବେ ସେଇ କାମଟା କରିବା ପାଇଁ, ମାଆ ନ କଲେ ବିରକ୍ତି ହେଉଥିବେ, କିନ୍ତୁ ତାଙ୍କ ଉପସ୍ଥିତିରେ ଯଦି ତାଙ୍କ ଛୁଆ କିଛି କରିଦେବେ ସେଇଟାକୁ ସିଏ କ'ଣ ପାଇଁ ଇଏ କରିପାରନ୍ତିନି। ମୋ ବାପାଙ୍କ କଥା ତ ମୁଁ ସ୍ପେଶିଆଲି କହୁଛି। ଆଉ ଗୋଟେ ସାଙ୍ଗମାନେ ଗୋଟେ କଥା ଜାଣିଛନ୍ତି, ସବୁଦିନ ମାନେ ମୋ ମନରେ ଗୋଟେ ଅଫସୋସ କି ଆଜି ବି କାଲି ଯେତେବେଳେ ମୋ ବାପା ରାତି 4:30ରେ ବାହାରିକି ଚରମ୍ପା ଗଲେ, ମାନେ ରାସ୍ତା ଆଗରେ ଗୋଟେ ଖାଲ ଥିବ, ମୋ ବାପାଙ୍କୁ ଠିକ୍ ସେ ଦେଖାଯିବନି, ଯାଇ ଗାଡ଼ିଟା ସେଇଠି କୁଟି ଦେବେ, କିନ୍ତୁ ସେଇଟାରେ ବି ସେ ସବୁବେଳେ କାମ ପଡ଼ିବ, ପୂଜା ପଡ଼ିବ, ସବୁବେଳେ ଧାଇଁକି ଯିବେ। କେବେ ବି ପୂଜା ପର୍ବରେ ସେ ଛୋଟବେଳୁ ଦେଖିବା ଆସିଛି ଆଜି ପର୍ଯ୍ୟନ୍ତ, ମାନେ ସେ ସର୍ଭିସରେ ଥାଇକି ବି ବାପା ମାନେ କେବେ ବି ପୂଜା ପର୍ବ ଭଲ ମନ୍ଦ ବାରରେ ସେ ଆମ ପାଖରେ ରହିପାରନ୍ତିନି, ମାନେ ଯାଇକି ରାତି ଅନିଦ୍ରା ରହିକି ନିଆଁ ପାଖରେ ବସିକି ପୂଜା କରନ୍ତି। କେବଳ ତାଙ୍କୁ ମାନେ ମୁଁ କେମିତି 2 ପଇସା ଇଏ କଲେ ମୋ ଛୁଆମାନେ କି ସମସ୍ତଙ୍କୁ ଟିକେ ଭଲରେ ରଖିବି, ନିଜେ ସର୍ଭିସରେ ଥାଇକି ବି ସେ ଗୋଟେ ମାନେ କେବେ ଗୋଟେ ଆମ ପାଖରେ ପୂଜା ପର୍ବରେ ସେ ଉପସ୍ଥିତ ରହିପାରନ୍ତି। ବହୁତ କଷ୍ଟ ହୁଏ, ଆଉ ସବୁଠୁ କଷ୍ଟ ହୁଏ ନା ବାପା ଯେତେବେଳେ ଏମିତି ରାତି ଅଧରେ ବାହାରିକି ଯାଆନ୍ତି, ରାତି 3ଟାରୁ ଉଠିକି ଗାଧେଇ ପାଧେଇକି, ସତରେ ବହୁତ କଷ୍ଟ ହୁଏ। ମାନେ ମୁଁ ଏଇଟା କାହାକୁ କେବେ ସେୟାର କରିନଥିଲି, ମାନେ ମୋ ବାପା ହେଉଛନ୍ତି ମୋ ଜୀବନ, ମାନେ ମୋ ଜୀବନର ଯଦି ସବୁଠୁ ବଡ଼ ଦୁର୍ବଳତା କିଏ, ସେ ହେଉଛନ୍ତି ମୋ ବାପା। ମାନେ ତାଙ୍କ ବିନା ମୁଁ ମାନେ ନିଜକୁ ଗୋଟେ ସେକେଣ୍ଡ ବି ଇମାଜିନ୍ କରିପାରିବିନି। ମୋତେ ଯେମିତି ଲାଗେ ମାନେ ମୋ ବାପାଙ୍କ ବିନା ମୁଁ କେମିତି ବଞ୍ଚିବି, କେମିତି ରହିବି। ମାନେ ତାଙ୍କ କଥା ପଡ଼ିଲେ ମୋ ଆଖିରୁ ଆପେ ଆପେ ଲୁହ ଆସିଯାଏ। ତ ସେଇଥିପାଇଁ ସାଙ୍ଗମାନେ, ମୁଁ ସେୟାର କଲି କି ଏଇଟା କି ବାପାମାନେ କ'ଣ ପାଇଁ ଏମିତି। ଆଜି ବି ସିଏ ନିଜେ ଏତେ ଇନକମ୍ କରୁଛନ୍ତି, ସବୁ ଆମରି ପାଇଁ କରୁଛନ୍ତି, କିନ୍ତୁ ନିଜେ କେବେ ଗୋଟେ ଭଲ ଚପଲ, ଭଲ ଡ୍ରେସ୍ ପିନ୍ଧିବେନି। ଯଦି ସେଇଟା ଆମେ କିଣିକି ମା ଆଣିଥିବ କି ଆଣିଥିବ, ଆଗେ ସେ ତା ରେଟ୍ଟା ଦେଖିବେ। ଯଦି 500 ଟଙ୍କା ସାର୍ଟଟା ହେଇଯାଇଥିବ ନା, ସିଏ ଆଉ ରଖେଇ ଦେବେନି କି 500 ଟଙ୍କା ଦେଇକି ସାର୍ଟ ଆଣିଛ ମୋ ପାଇଁ, ଇଏ କରୁଛ, ସିଏ କରୁଛ। ଯେପର୍ଯ୍ୟନ୍ତ ସେ ସାର୍ଟ ନ ଚିରିଛି, ସେପର୍ଯ୍ୟନ୍ତ ସେ କହି ହେଉଥିବେ। ବହୁତ କଷ୍ଟ ହୁଏ। ମାନେ ସକାଳ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ତାଙ୍କର ମାନେ କାମରୁ ରେଷ୍ଟ ନଥାଏ। ମାନେ ବହୁତ କଷ୍ଟ ହୁଏ। ମାନେ ଭାବିଲେ, ଦେଖିଲେ ଏତେ ଦୁଃଖ ଲାଗେ। ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ଭଗବାନ, ମାନେ କେବେ ସେତିକି ଯୋଗ୍ୟ କରେଇବ ଟିକେ, ମୋ ବାପା ମାଆଙ୍କ ପାଇଁ ମୁଁ କିଛି କରିପାରିବି। ଆଜି ପର୍ଯ୍ୟନ୍ତ କିଛି କରିପାରିଲିନି। କେବେ ସେତିକି ମୋତେ ଯୋଗ୍ୟ ବନେଇବ ପ୍ରଭୁ, ମୁଁ ନିଜେ ବି ଜାଣିନି। ସବୁବେଳେ ଭଗବାନଙ୍କ ପାଖରେ ଗୁହାରି କରେ କି ମୋତେ ଏମିତି ଜଣେ ବାପା ମା ଦେଇଛ ନା, କେତେ ଜନ୍ମରେ କ'ଣ ପୁଣ୍ୟ କରିଥିଲି, ଏମିତି ବାପା ମା ମିଳିଛନ୍ତି ଯେ କି ସବୁ ଇଚ୍ଛା ପୂର୍ଣ୍ଣ କରିଛନ୍ତି, ଏତେ ମାନେ ପଢ଼େଇଛନ୍ତି, ଉଚ୍ଚ ଶିକ୍ଷିତା କରିଛନ୍ତି, କିନ୍ତୁ ତାଙ୍କ ପାଇଁ ମୁଁ କିଛି ଆଜି ପର୍ଯ୍ୟନ୍ତ କରିପାରିଲିନି। ସେଇଟା ମୋର ସବୁଠୁ ବଡ଼ ଅଫସୋସ। ଖାଲି ଏତିକି କହୁଛି, ମୋ ଭିଡ଼ିଓ ତ କେବେ ମୋ ବାପା ଦେଖିପାରନ୍ତିନି, ତାଙ୍କୁ ଟାଇମ୍ ହୁଏନି, କି ବାବା, ମୁଁ ତୁମକୁ ବହୁତ ଭଲ ପାଏ, ତୁମ ଜୀବନର ସବୁଠୁ ବଡ଼ ଦୁର୍ବଳତା। ଖାଲି ଏତିକି ଆଶୀର୍ବାଦ କର।